ଓଡ଼ିଶୀ କଣ୍ଠଶିଳ୍ପୀ ଇନ୍ଦିରା ପ୍ରିୟଦର୍ଶିନୀ ସାଇଶ୍ୱରୀ ଦାସ, ବୟସ 11 ବର୍ଷ, ଷଷ୍ଠ ଶ୍ରେଣୀର ଛାତ୍ରୀ ହେଲେ ସେ ଅନେକ ଗୌରବ ଆଣିଛନ୍ତି ଆମ ଏଇ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ପାଇଁ। ସେ 2022-23ର ଓଡ଼ିଶା ରତ୍ନ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାଙ୍କୁ ସଙ୍ଗୀତ ମୂର୍ଚ୍ଛନା ଓ ଓଡ଼ିଶା ସଂସ୍କୃତି କଳା ପରିଷଦ ପକ୍ଷରୁ ସମ୍ମାନିତ କରାଯାଇଛି। ଆସନ୍ତୁ ସିଧାସଳଖ ଆମେ ଯିବା ତାଙ୍କ ସହିତ କଥା ହେବା, ସାଇଶ୍ୱରୀ ଦାସଙ୍କ ସହିତ ସେ କାହିଁକି ଓଡ଼ିଶୀ ସଙ୍ଗୀତ ପ୍ରତି ମନ ବଳାଇଲେ, ତାଙ୍କର ପ୍ରେରଣା କେଉଁଠୁ ପାଇଲେ, ତାଙ୍କର ଗୁରୁ କିଏ, ସେ ବାପା ମାଆଙ୍କର ପ୍ରୋତ୍ସାହନ କ'ଣ। ମୁଁ ପ୍ରଥମେ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ, କେତେ ଖୁସି ଅଛନ୍ତି, କାହିଁକି ମନ ବଳାଇଲେ ଏ ଓଡ଼ିଶୀ କଣ୍ଠଶିଳ୍ପୀ ପାଇଁ? ମୁଁ ଏବେ ବହୁତ ଖୁସି ଅଛି, ଆଉ ଓଡ଼ିଶୀ କଣ୍ଠଶିଳ୍ପୀ ହେବାର ପ୍ରୋତ୍ସାହନ ମୋତେ ମୋ ବାପା ମାଆ ଦେଇଛନ୍ତି, ଆଉ ମୋର ପରିବାର ଦେଇଛନ୍ତି, ମୋ ଗୁରୁ ସମସ୍ତେ ଦେଇଛନ୍ତି। ଆଉ ମୋର ପିଲାଦିନରୁ ଓଡ଼ିଶୀ ସଙ୍ଗୀତ ପାଇଁ ଭଲ ପାଇବା ଥିଲା, ସେଥିପାଇଁ ଆଜି ଓଡ଼ିଶୀ ସଙ୍ଗୀତ ପ୍ରତି ମୋର ଉତ୍ସାହ ଅଛି। ଦୈନିକ କେତେ ସମୟ ପରିଶ୍ରମ କରନ୍ତି, ଗୀତ ବୋଲନ୍ତି, ଆଉ କାହାର କାହାର ସବୁ ପ୍ରେରଣା ପାଇଲେ? ଦୈନିକ 3 ଘଣ୍ଟା ମୁଁ କରେ ଭୋରୁ ସକାଳୁ, ଆଉ ମୋ ମା ପ୍ରେରଣା ପାଇ ପ୍ରେରଣା ଦେଇଥିଲା ମୋତେ, ଆଉ ମୋର ବାପା ବି ଦେଇଥିଲେ, ମୋ ପରିବାର ଦେଇଥିଲେ, ମୋ ଗୁରୁ ଦେଇଥିଲେ, ଆଉ ମୋର ଅଞ୍ଚଳବାସୀ ବି ଦେଇଥିଲେ, ଆଉ ମୋର ଅଜା ଆଈ ମାମୁଁ ମାଇଁ ସମସ୍ତେ ଦେଇଥିଲେ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଶ୍ରେୟ ଦେଇଛନ୍ତି, କିନ୍ତୁ ସଙ୍ଗୀତ ମୂର୍ଚ୍ଛନା ଓଡ଼ିଶା ସଂସ୍କୃତି କଳା ପରିଷଦ ପକ୍ଷରୁ ଆପଣଙ୍କୁ ଓଡ଼ିଶା ରତ୍ନ ଆୱାର୍ଡ଼ ମିଳିଛି, ମାନେ କେତେ ଖୁସି ଅଛନ୍ତି? ମୁଁ ବହୁତ ଖୁସି ଅଛି, ଆଉ ଜଗନ୍ନାଥଙ୍କର ଇଚ୍ଛାରୁ କୃପାରୁ ମୁଁ ଯାହା ବି ପାଇଛି, ଏ ତ କିଛି ବି ନୁହଁ, ମୋତେ ମୁଁ ବାଲି କଣିକା ଟିକେ ବି ନୁହଁ, ମୋ ସଙ୍ଗୀତ ତ ମହାସାଗର, ମୁଁ ତ ଟିକେ ବି ନୁହଁ, ମୁଁ ତ କିଛି ବି ଜାଣିନି। ଭବିଷ୍ୟତରେ କ'ଣ କରିବେ ଆଶା ରଖିଛନ୍ତି? ମୁଁ ବହୁତ ବହୁତ ପରିଶ୍ରମ କରୁଛି, ଆଉ ଆଗକୁ ଯିବାର ଆଶା ଅଛି, ମୋ ଓଡ଼ିଶୀ ସଙ୍ଗୀତକୁ ମୁଁ ମାନ୍ୟତା ଶାସ୍ତ୍ରୀୟ ମାନ୍ୟତା ଦେବି ବୋଲି ମୋର ଆଶା ଅଛି। ନିଶ୍ଚିତ ଭାବରେ ଯେଉଁ ଶିଶୁ କଳାକାର ତାଙ୍କର ଗୋଟେ ଉଚ୍ଚ ଆଶା ଅଛି, ଓଡ଼ିଶା ଭାଷାକୁ ଓଡ଼ିଶା ଭାଷାକୁ କିଭଳି ଭାବରେ ଶାସ୍ତ୍ରୀୟ ମାନ୍ୟତା ମିଳିବ, ସେ ଏବେଠାରୁ ମଧ୍ୟ ତାଙ୍କର ମାନେ ଇଚ୍ଛା ଶକ୍ତି ଅଛି, ଆଗକୁ ଚେଷ୍ଟା ବି ଜାରି ରଖିଛନ୍ତି। ତାଙ୍କ ମାଆଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ଝିଅ ଓଡ଼ିଶୀ କଣ୍ଠଶିଳ୍ପୀ ହିସାବରେ ବେଶ ସୁନାମ ଆଣିଛନ୍ତି, ଅନେକ ମାନପତ୍ର ପାଇଛନ୍ତି ଏବଂ ଅନେକ ଟ୍ରଫି ମଧ୍ୟ ପାଇଛନ୍ତି, କେମିତି ପ୍ରେରଣା ଦେଲେ? ପିଲା ପିଲାଦିନ ମୋ ମାମାଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଥିଲି କି ମୋତେ ପିଲାଟିଏ ଦିଅନ୍ତୁ ଯେମିତିକି ତା'ର ସଙ୍ଗୀତ ପ୍ରତି ରୁଚି ରହିଥାଉ। ତ ଭଗବାନ ମଧ୍ୟ ଡାକ ଶୁଣି ମୋତେ ଝିଅଟିଏ ଦେଲେ, ଆଉ ତାକୁ ମୁଁ ପିଲାଦିନୁ ଦେଖିଲି ସେ ଯେତେବେଳେ ମାନେ କଥା କହିବା ଆରମ୍ଭ କଲା, ସେ ଅଲଗା ଦୁନିଆର ଅଲଗା ଭାଷାରେ କ'ଣ କ'ଣ ସବୁ ଗାଇ ଯାଉଥିଲା, ମାନେ ଅବିରତ ଗାଇ ଚାଲେ। ତ ମୁଁ ଜାଣିଲି କି ପିଲା ପାଖରେ ନିଶ୍ଚୟ କଳା ଅଛି, ଭଗବାନ ଦେଇଛନ୍ତି। ତା'ପରେ ଧୀରେ ଧୀରେ ଗୀତ ଶିଖାଇବା ଆରମ୍ଭ କଲି, ଘରେ ମୁଁ ନିଜେ ହିଁ ତାକୁ ଗୀତ ଶିଖାଇଲି। ଯେତେବେଳେ ସେ କ୍ଲାସ୍ LKGରେ ପଢ଼ୁଥିଲା ସେତେବେଳେ ମଧ୍ୟ ଆମ ପଞ୍ଚାୟତ ଲେବୁଲ୍ର କମ୍ପିଟିସନ୍ ହୁଏ ସ୍ୱାଧୀନତା ଦିବସରେ, ସେ ସେତେବେଳେ ଯାଇଥିଲା, ପ୍ରଥମ ପୁରସ୍କାର ମଧ୍ୟ ପାଇଥିଲା। ତା'ପରେ ଧୀରେ ଧୀରେ ଗୁରୁ ସୁଶ୍ରୀ ଗୋଲାପ ପ୍ରଧାନଙ୍କ ପାଖରେ ପ୍ରଥମ ଚାଟଶାଳୀ ଶିକ୍ଷା ତା'ର ସଙ୍ଗୀତର ଆରମ୍ଭ କଲା। ତା'ପରେ ଗୁରୁ କୈଳାସନାଥ ତ୍ରିପାଠୀଙ୍କ ପାଖରେ ସଙ୍ଗୀତ ଶିକ୍ଷା କରୁଛି। ଏବେ ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀ ପ୍ରଫେସର ଗୁରୁ ପ୍ରଦୀପ କୁମାର ଦାସଙ୍କ ପାଖରେ ସଙ୍ଗୀତ ଶିକ୍ଷା କରୁଛି। ଆଗକୁ ମଧ୍ୟ ଜାରି ରହିବ ସଙ୍ଗୀତ ଶିକ୍ଷା, ଇଚ୍ଛା ଅଛି ଅନେକ କିଛି କରିବାର, ସେ ତା'ର ସ୍ୱପ୍ନ ତା ଆଖିରେ ମୁଁ ଦେଖିଛି। ଆଉ ଓଡ଼ିଶୀ ସଙ୍ଗୀତ କେମିତି ମାନ୍ୟତା ପାଇବ ଶାସ୍ତ୍ରୀୟର, ସେ ତା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଛି। ଭଗବାନଙ୍କ କୃପାରୁ ତା'ର ସବୁତକ ଚେଷ୍ଟା ସଫଳ ହେଉ, ଏହା ମୋର ଖୁସି। ଅନ୍ୟମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ? ନିଶ୍ଚୟ ସବୁ ବାପା ମାଆ ଯଦି ଏଭଳି ଚେଷ୍ଟା କରନ୍ତି, କଠିନ ପରିଶ୍ରମ କରନ୍ତି, ପିଲାମାନଙ୍କ ନୁହେଁ ଯେ ଖାଲି ପାଠ ପଢ଼ି କିଛି କରିବେ, ପିଲାମାନଙ୍କ ପାଖରେ କିଛି କିଛି ଯଦି ଅନ୍ତର୍ନିହିତ ଗୁଣାବଳୀ ଅଛି ତାକୁ ଦେଖନ୍ତୁ, ଜାଣନ୍ତୁ ପିଲାଙ୍କର ଇଚ୍ଛା କ'ଣ ଅଛି, ସେଇ ଅନୁସାରେ ଯଦି ସେ ଆଗକୁ ଚେଷ୍ଟା କରିବେ ନିଶ୍ଚୟ ପିଲାମାନେ କୃତିତ୍ୱ ଅର୍ଜନ କରିବେ। ନିଶ୍ଚିତ ଭାବରେ ବାପା ମାଆ ବି ଖୁସି ଅଛନ୍ତି, ତାଙ୍କ ମାଆଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ବାପାଙ୍କର ବି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ସାଇଶ୍ୱରୀ ଦାସ ଓଡ଼ିଶା ରତ୍ନ ସମ୍ମାନରେ ସମ୍ମାନିତ ହୋଇଛନ୍ତି, ସଙ୍ଗୀତ
मूर्छना एकाडेमी संस्कृत कला एकाडेमी पक्षर ताकू नहीं के खुशी अच्छा आउ आगामी दिन में सैश्वरी कौन कर आशा रखी प्रथम तो मुझे अंचलवासी बहुत बहुत धन्यवाद देवी आमर जो मैंने गुरुजन रे तार टीचर जो मैंने रे स्कूल टीचर हूँ कि संगीत टीचर हूँ ताकि बहुत धन्यवाद देवी तांकर आशीर्वाद जो ही सी आज ए जगह पहुँची पारी अंचल आशीर्वाद सर्वशेष प्रभु जगन्नाथ अपार करुणा